ସୋ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମେ 3 ନମ୍ବର ଦିନରେ ଆସିଲୁ ଆଜି ରନିଂ କରିବା ପାଇଁ। ଆଜି ଟିକେ ଲେଟ୍ ହେଇଗଲାଣି, ଆମେ ଆସୁ ଆସୁକା ସକାଳ ପାଇଗଲା। ଆଜି ତ ପିଲାଙ୍କୁ ଦେଖୁଛ, 2ଟା ପିଲା ଝାଡ଼ା ଯାଇଛନ୍ତି ଯେ ଏତେ ସମୟ ଲାଗିଲାଣି, କ'ଣ କହିବ। ସକାଳ ପାଇଲାଣି, ଆମେ କେତେବେଳକୁ ଯିବୁ ଏଇ ରନିଂ କରିବାକୁ ଦେଖ ତମେ। ଆଉ ଗୋଟେ ପିଲା ହାତ ହଲଉଛି, I ପିଲାକୁ କ'ଣ କହିବୁ, ତମେ ପାଗଳ। ଝାଡ଼ା ଯାଉଛି ଯେ ଯାଉଛି, ଆଉ କେତେ ସମୟ ଲାଗୁଛି ଲାଗୁ, ଦେଖିବା ଆଜି କେତେ ଟାଇମ୍ ଲାଗୁଛି, କ'ଣ ହେଉଛି ଆଗକୁ ଦେଖିବେ। ଚାଲ। ଚାଲ, ଲାଗିଗଲା କ୍ୟାମେରା ଲାଗିଗଲା। ଚାଲ ଯିବା, କାଲି ନୂଆ ନୂଆ ପିଲା ଆସିଛନ୍ତି। ଚାଲ, କେତେ ବାଟ ଆଜି ଯାଉଛେ। ଗାଇସ୍, ଆଜିର ମିଶନ କମ୍ପ୍ଲିଟ୍ ହେଇଯାଇଛି, ରନିଂ ସରିଯାଇଛି। ସାଙ୍ଗ ହେଇକି ଯେଉଁମାନେ ତ ଆସିଥିଲୁ ସମସ୍ତେ ସାଙ୍ଗ ହେଇକି ଯାଇପାରିଲୁନି, ଆଉ ପଛରେ ଦେଖା ହେଇଗଲେ, ଆଉ ମୁଁ ରିଟର୍ନ କଲାବେଳେ ଦେଖା ହେଇଗଲେ, ସାଙ୍ଗ ହେଇକି ଯାଉଥିଲେ। ଏଇଠି ଗୋଟେ ପିଲା ଦେଖ, କ'ଣ କରିବା, ଆଉ କେତେ ଆଡ଼ ଭାଇ ଗଲା ଟିକେ କୁହ। ହଁ, ଆଉ ଭଲ ସାଇଜ ବି କହୁଛନ୍ତି ପ୍ରେମିକା ପାଇଁ ତାଙ୍କର। ହସ ତାଙ୍କର ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା କମ ପଡ଼ିଯିବ ନା। ହଉ ନା, ଟାଇମ୍ କେବେ ଆସିବ ଆଉ ଦେଖ। ଭଲ ଗାଇଛି, ଆଜି ରନିଂ ସରିଯାଇଛି। ଦେଖନ୍ତୁ, ଆମେ ରିଟର୍ନ କରୁଛୁ ଘରକୁ। ଆମ ସାଥିରେ ଆଗରେ ଏଠି ଗୋଟେ ପିଲା ଯାଉଛି, ଏଠି ଆଉ ଗୋଟେ ପିଲା ଯିଏ ଆଜି ଜୋତା ନ ନେଇକି ଏମିତି ରନିଂ କରିବା ମନ ଥିଲା ଯେ ଜୋତା ନ ନେଇକି ଖାଲି ପାଦରେ ଦୌଡ଼ି ଦୌଡ଼ି। ଦେଖ ତ ହସକୁ ଦେଖ, ମୁଁ ଟିକେ ଇଆଡ଼େ ମୁହଁ ଟିକେ ବୁଲେଇବ, ଆଉ ସେ ଲାଜରେ ମୁହଁ ବୁଲଉନାହାନ୍ତି। କ'ଣ କହିବି, ଶେଷ ଯାଏଁ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଛୋଟ କମେଣ୍ଟ ଦେବେ, ଯାହାଫଳରେ ଆମେ ଇନ୍ସପିରେସନ୍ ପାଇ ଆଗକୁ ବଢ଼ିବୁ। ଦେଖ ସେ ପିଲା ରନିଂ ଶେଷ କଥା ଆରମ୍ଭ, ସାଙ୍ଗେ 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 ଚାଲିଲା ତାର ଆଉ ଗୋଟେ କାମ। ଆଉ ସେ କୁହୁଡ଼ିରେ ଏତେ ସକାଳୁ ଆସି ହେଉନି, ସେଥିଲାଗି ଆଜି ଲେଟ୍ ହେଇଗଲା। ରନିଂ ସରୁ ସରିକା ବି ବହୁତ ଲେଟ୍ ହେଇଗଲା। ଠିକ୍ ଅଛି, ବାଏ ବାଏ, ଜୟ ଶ୍ରୀରାମ।